କରୁଛନ୍ତି, ପୁରା ଫିଟ୍ ଅଛନ୍ତି, ହଠାତ୍ ଏଇ ଭିଡ଼ିଓ ତ ସାମ୍ନାକୁ ଆସିଲା, ଗୋଟେ ଲୋକ ଅଲଗା ପ୍ରକାର ଭାବୁଛି, ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏଇ ଭିଡ଼ିଓ? ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଆସିଲାଟି 22 ବର୍ଷ ହେଲା, ଏ 22 ବର୍ଷ ଭିତରେ ସେ ପଦେ ଦିପଦେ ଓଡ଼ିଆ କହିପାରିଲେନି, ସେ ପୁଣି ଓଡ଼ିଆ ଜାତିର ମୌଳମଣି ସ୍ୱର୍ଗତ ବିଜୁ ପଟ୍ଟନାୟକର ପୁଅ, କିନ୍ତୁ ସେ ଓଡ଼ିଆ ଭାଷା ଜାଣିଲେନି, ଓଡ଼ିଆ ଶିଖିଲେ ନାହିଁ, ତାଙ୍କର ଶାରୀରିକ ଅସୁସ୍ଥତା କ'ଣ ଅଛି ମୁଁ ଜାଣିନି, କିନ୍ତୁ ସେ ଘରେ ଏତେ ଦୁର୍ବଳ ଯେ 2 କୁକୁର ଛୁଆ ରଖିକିରି ଖେଳୁଛନ୍ତି, କାହା ସାଙ୍ଗରେ କଥାବାର୍ତ୍ତା ହେଉନାହାନ୍ତି, ସଭା ସମିତି ଗଲେ ଚାଲିପାରୁନାହାନ୍ତି, 2 ଜଣ ସିକ୍ୟୁରିଟି ଅଫିସର ଦେଖି ରହୁଛନ୍ତି, ଇଏ ଅବସ୍ଥାରେ 4 ମୁଖ୍ୟମନ୍ତ୍ରୀ ହେଲାବେଳକୁ 5ମ ସେ ଏଭଳି ଯେଉଁ ଯୋଗ ଅଭ୍ୟାସ କରୁଛନ୍ତି, ଦୌଡ଼ୁଛନ୍ତି, ପେଣ୍ଟ ସାର୍ଟ କରୁଛନ୍ତି, ଜଣାପଡ଼ୁଛି ସେ ଭୀଷଣ ଡରି ଯାଇଛନ୍ତି, ସେଥିପାଇଁ ସେ ହିଞ୍ଜିଡ଼ିରେ ଛିଡ଼ା ହେଉଥିଲେ 4, ଏଥର ହିଞ୍ଜିଡ଼ି ବିଜେପୁରକୁ ଯାଇଛନ୍ତି, ତାଙ୍କ ମନ ଭିତରେ ଭୀଷଣ ଭୟ ରହିଛି, ସେଇ ଭୟ ହେଇକି ତାଙ୍କର ଅବସ୍ଥା ଦେଖା ହେଉଛି, ସେଥିରୁ ଲୋକଙ୍କର ଦୃଷ୍ଟି ଫେରାଇବା ପାଇଁ ସେ କୃତ୍ରିମ ଅଭିନୟ କରୁଛନ୍ତି। ସାର୍ ଆଉ ଗୋଟେ କଥା ଚର୍ଚ୍ଚା ହେଉଛି, ଆପଣ ଏସମ ବାଲିକୁଦାରୁ ଏପର୍ଯ୍ୟନ୍ତ ମାନେ ନୋମିନେସନ୍ ଫାଇଲ୍ କରିନାହାନ୍ତି, ତ ଲଢ଼ୁଛନ୍ତି ନା ଲଢ଼ୁନାହାନ୍ତି? ଆପଣ ଲଢ଼ୁଛନ୍ତି ନା ଲଢ଼ୁନାହାନ୍ତି ନିର୍ବାଚନ? ମୋର ଦର୍ଶନ ହେଲା, ଆଗେ ହେଉଛି ପାର୍ଟି, ପରେ ହେଉଛି ମାଟି, କି ଆଗେ ହେଉଛି ମାଟି, ପରେ ହେଉଛି ପାର୍ଟି, ଶେଷରେ ମୁଁ, ମୋର ମାଟି ହେଲା ବର୍ତ୍ତମାନ ରାଜନୀତି ଦୃଷ୍ଟିରୁ ଏରସଭା ବାଲିକୁଦା, ବାଲିକୁଦା ଏରସଭା ନିର୍ବାଚନ ମଣ୍ଡଳୀ, ସେ ମାଟିରେ ଯେତେ ଲୋକ ଆତ୍ମଜାତ, ସମସ୍ତଙ୍କର ସ୍ୱାର୍ଥ ଏବଂ ସେବା କରିବା ମୋର ହେଉଛି ଧର୍ମ, ଏହି ସ୍ୱାର୍ଥ ଏବଂ ସେବା ପାଇଁ ମୋର ମାଧ୍ୟମ ହେଉଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିରେ ସାମିଲ ରହି ମୁଁ ଏରସଭା ବାଲିକୁଦା ଜନସାଧାରଣଙ୍କର ସେବା କରିବି, ଏଥିରେ କୌଣସି ବିରକ୍ତି କରିବାର କିଛି ନାହିଁ। ସାରା ରାଜ୍ୟରେ ଆପଣ ପ୍ରଚାର କରିବେ ବୋଲି ନବୀନ ପଟ୍ଟନାୟକ ଗାଦୀ ଯୁଦ୍ଧ କରିବେ ବୋଲି କହିଥିଲେ, ତ ଏବେ ସେ ମିଶନରେ ଜାରି ରଖିଛନ୍ତି, ଏବେ ମିଶନ ଜାରି ରଖିଛନ୍ତି ଗାଦୀ ଯୁଦ୍ଧ କରିବା ପାଇଁ ନବୀନ ବାବୁଙ୍କୁ? ମୋର ଏକମାତ୍ର ସଂକଳ୍ପ ଯେ ନବୀନ ପଟ୍ଟନାୟକର ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ନିର୍ଯାତନା, ଉତ୍କଟ ବେକାରୀ, ଚାଷୀ ଆଦିବାସୀମାନଙ୍କର ଶୋଷଣ, ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି ଓଡ଼ିଶାରେ, ସେଥିରୁ ରାଜ୍ୟବାସୀଙ୍କୁ ମୁକ୍ତ କରିବା ପାଇଁ ନବୀନ ପଟ୍ଟନାୟକ ସରକାର ବଦଳିବା ଦରକାର, ଯଦି ବଦଳିବ, ବଦଳିବ କିଏ? 2 ଜାତୀୟ ଦଳ, ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଏଗୋଟିଏ କଂଗ୍ରେସ ଦଳ, କଂଗ୍ରେସ ଦଳର ନିଷ୍ଠା ମୁଁ ଦେଖୁନି, ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର କଠୋର ଭାଷାରେ ସମାଲୋଚନା କରୁନାହାନ୍ତି, ଅପରପକ୍ଷରେ ଭାରତୀୟ ଜନତା ପାର୍ଟି ସେଇଟା କରୁଛି। ଭାରତୀୟ ଜନତା ପାର୍ଟିର ଆଉ ଗୋଟେ ସୁବିଧା ହେଉଛି ଯେ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ପାକିସ୍ତାନ କ୍ଷେତ୍ରରେ ଯେଉଁ ସାହସିକ ପଦକ୍ଷେପ ନେଲେ, ମାତ୍ର କେଇ ଘଣ୍ଟା ଭିତରେ ପ୍ରତିହିଂସା ନେଇଗଲେ, ଦଳମତ 90% କାଶ୍ମୀର ଠାରୁ କୁମାରିକା ଯାଏ ଲୋକଙ୍କର ସମ୍ମାନ ବଢ଼ିଯାଇଛି ତାଙ୍କ ପ୍ରତି। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ଭାବରେ ସବୁ ରାଜ୍ୟର ସମ ବିକାଶ ପାଇଁ ସେ ଧ୍ୟାନ ଦେଇଛନ୍ତି, ଓଡ଼ିଶାର ଖଣି ଖାଦାନ, ବଣ ଜଙ୍ଗଲ, ନଦ ନଦୀ, ସମୁଦ୍ର ଗୁଡ଼ାକ ହୁଏ, ଯେତିକି ପ୍ରାକୃତିକ ସମ୍ପଦରେ ରହିଛି ଭାରତବର୍ଷର କୌଣସି ରାଜ୍ୟରେ ନାହିଁ, କିନ୍ତୁ ଏହାର ଲୋକ ଗରିବ, କାରଣ ସେ ପୁଞ୍ଜି ବିନିଯୋଗ କରିପାରୁନଥିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକଳ୍ପରେ ପ୍ରବଳ ପୁଞ୍ଜି ବିନିଯୋଗ କରୁଛନ୍ତି ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଭିନ୍ନ କେନ୍ଦ୍ରୀୟ ଯୋଜନା ଦେଉଛି ଓଡ଼ିଶାରେ ଆଗକୁ ନେବା ପାଇଁ, ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିଶ୍ଚୟ ସଫଳ ହେବ, ସରକାର କରିବ, ନବୀନ ପଟ୍ଟନାୟକ ସରକାର ବଦଳିବ, ଏ ବିଶ୍ୱାସ ନେଇକରି ମୁଁ ଯେ ଓଡ଼ିଶା ଆପଣ ଚାରିଆଡ଼େ ବୁଲୁଛନ୍ତି, ସବୁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ଏବେ ସିନାରିଓ କ'ଣ କହୁଛି? ସବୁଆଡ଼େ ଭାରତୀୟ ଜନତା ପାର୍ଟି ବିପୁଳ ସମର୍ଥନ ମୁଁ ଦେଖୁଛି, କାଲି ମୁଁ ଚାନ୍ଦୁବାଲି ଯାଇଥିଲି, ସେଠି ମନମୋହନ ସାମଲ ପ୍ରାର୍ଥୀ ଅଛନ୍ତି, ସେଠି କାଲି 10,000 ବିଜୁ ଜନତା ଦଳର କର୍ମୀମାନେ ଯୋଗଦାନ, ଭଦ୍ରକ ଜିଲ୍ଲାରେ ଦୀର୍ଘ 47 ବର୍ଷ ଧରି ଯେ ବିଧାୟକ ସାଂସଦ ହେଉଥିଲେ ମୋର୍ଚ୍ଚା ନେତା ଅର୍ଜୁନ ସେଠି କାଲି ଯୋଗଦେଲେ, ତାଙ୍କ ପୁଅ ମଧ୍ୟ ଯୋଗଦେଲେ, ଏସବୁ କଥା ଦେଖିଲା ବେଳେ ମୁଁ କାଲି କହିକରି ଆସିଲି, ଏଣିକି ଆଉ କେହି ବିଜୁ ଜନତା ଦଳ କୁହନା, ସମସ୍ତେ ନବୀନ ଜନତା ଦଳ କର, ତ ନବୀନ ଜନତା ଦଳ ଯାହା ଭୋଟ ପାଇବୁ, ବିଜୁବାବୁଙ୍କର ସମ୍ବେଦ ପ୍ରତି ଓଡ଼ିଆ ଜାତିର ଯେଉଁ ସମ୍ବେଦନଶୀଳତା ଥିଲା ତା'ର ସୁଯୋଗ ନେଇକି ନବୀନ ପଟ୍ଟନାୟକ 4 ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ଏଥର ହେବ ନାହିଁ, କାରଣ ଲୋକେ ସବୁ ବୁଝିଛନ୍ତି। ଜଗତସିଂହପୁର କଥା ଦେଖିବା,
ଯେଉଁଭଳି ଭାବେ ଟିକେଟ୍ ଦିଆଯାଇଛି ବିଜେଡି ପକ୍ଷରୁ, ଯେଉଁଭଳି ଭାବେ ବିଶୃଙ୍ଖଳା ସୃଷ୍ଟି କରୁଛି, କାଲି ହଠାତ୍ ବିଷ୍ଣୁ ବାବୁଙ୍କୁ ବାଡ଼େଇଛନ୍ତି ଆସିକି, କାଲି ବିଷ୍ଣୁ ବାବୁଙ୍କୁ ବାଡ଼େଇଛନ୍ତି ଯୋଉ ଏସା ମାଲିକ ଦ୍ୱାରା ଯିଏ ଥିଲେ ପୂର୍ବତନ ବିଧାୟକ, ସେ ବିଧାୟକ ଥିଲେ, ତାଙ୍କ ସମର୍ଥକମାନେ ଆସିକି ବାଡ଼େଇଛନ୍ତି। ଏବେ ସାଙ୍ଗଠନିକ ସ୍ଥିତି କେମିତି? ଗୋଟିଏ କଥା ହେଉଛି ବିଷ୍ଣୁ ଦାସ ଦୀର୍ଘକାଳ ଧରି ପ୍ରତିରୋଧ କରିବା କ୍ଷେତ୍ରରେ ଅସାମାଜିକତାରେ ସେ ଅଞ୍ଚଳକୁ ବୁଡ଼େଇ ଦେଇଛନ୍ତି। ଭଦ୍ରଲୋକମାନେ ସେ ରାଜନୀତି କରିବାକୁ ପସନ୍ଦ କରୁନାହାନ୍ତି, ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ବଞ୍ଚିଛି, ଦୁର୍ନୀତି ଭ୍ରଷ୍ଟାଚାର ଲୋକ ସ୍ୱାର୍ଥକୁ ଲୁଣ୍ଠନ କରି ବିଶ୍ୱଦାସ ନିଜର ଥଳି ଭର୍ତ୍ତି କରୁଛନ୍ତି। ତାଙ୍କର ବ୍ୟକ୍ତିଗତ ଏବଂ ରାଜନୈତିକ ଚରିତ୍ର ଯାହା, ସେ ଜଣେ ପ୍ରଶଂସାର ପାତ୍ର ନୁହନ୍ତି, ଏ କଥା ସ୍ୱାମୀ ଜାଣିଛନ୍ତି। ତ ସେଠି ବର୍ତ୍ତମାନ ବିଜୁ ଜନତା ଦଳ ବିଶ୍ୱନାଥକୁ ଟିକେଟ ନ ଦେଇକରି ବାଲିକୁଦା ଦେଇଛନ୍ତି, କାରଣ ଯାଉଛନ୍ତି ଜେନେରାଲ ସିଟ୍ ହେଇଯାଇଛି, ଏବଂ ସେ ବାଲିକୁଦା ଏସ୍ଆର୍ ଯେ ବିଧାୟକ ଥିଲେ ପ୍ରସାଦ ଦେଇକି ସେଠି ବିଧାୟକ କରିଥିଲେ, ତାକୁ ବିଶ୍ୱନାଥ ଲୋକ ରହିକରି ବିରୋଧ କରୁଛନ୍ତି, ଏବଂ ସେ କଥାଟା ମଧ୍ୟ ଦଳବାଲା ଜାଣୁଛନ୍ତି, ସେଠିକା ଲୋକ ଜାଣୁଛନ୍ତି, ସେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ତେଣୁ ସେଠି ମୋର କିଛି କହିବାର ନାହିଁ।